ଆଳୁ ହ୍ୟାଲୋ। ହଁ କୁହ। ଏବେ କଣ କରୁଛ? ବସିଛି। ଆସ ନା ମୋ ପାଖରେ ବସିବ। ହଁ ବସିଲି କୁହ। ଆସ ଆଉ ଟିକେ ଲାଗ। ହଁ ଲାଗିଗଲି କୁହ। ଲାଗିଲି ବସିଲି ପରା କୁହ। କୁହ ତମେ କୁହ। ନା ତମେ କୁହ। ନାଇଁ ତମେ ମତେ ପେନ୍ ଟା ଯଦି କଣ ହେଲା ଆଉ ବହି ଗୁଣ୍ଡ କରିଦେବି ହେଲା। ସେଟା ତୁ ଆଗ ପିନ୍ଧିବୁ, ମୁଁ ଆଉ ପିନ୍ଧିବି ନା, ମତେ ଆଉ ଭଲ ଲାଗିବନି। ଲାଗ ଲୁଗେଇ ଦଉଛି ଅସୁନା ପରେ କାଇଁ ବହି ଦେଇଛି ହେଲେ ପଛକେ ଦୁଇବ କଥା ହବ କି ନାଇଁ ଟିକେ କଥା ହଉନୁ କାହିଁକି କଥା ହବ। ହ୍ୟାଲୋ। ମତେ ଥଣ୍ଡା ହେଇଯିବ, ମୁଁ କଥା ହେବିନି। ହେଲା। ତମେ ପୁଣି ବେଶୀ ଆଚାର ଖାଉଛ। ଆଚାର ନାଇଁ ତ କୟା ନା। ଖଟା ଜିନିଷ କଣ ଖାଉଛ? ଖଟା ଜିନିଷ ମତେ ଖଟା ଜିନିଷ ବଡ ଟମାଟୋ ମତେ ଭଲ ଲାଗେନି। ଏ ବଡ ବଡ ଟମାଟୋ ଯାକ ମତେ ଗଲା ଟମାଟୋ ଭଲ ଲାଗେ। ଆଉ ସବୁ କଥା ତ ସବୁ ଗୋଟେ ଖାଇବାକୁ ବେଶୀ ଭଲ ଲାଗେ କାହିଁକି ନା ପିଜୁଳି ହେଲା। ଆମର ସେଟା ଫେବରାଇଟ, ସେଟା ବଢିଆ ଲାଗିବ। ଆଉ ଏମିତି ତ କରୁଣା ବି ଖାଉଛନ୍ତି। କରୁଣା କେମିତି ହେଇଥିବ ମାନେ ସେ କଷି କରୁଣା ନୁହଁ, ପାକଳ ପାକଳ ହେଇଥିବ, ଖାଇବା ପାଇଁ ବଢିଆ ଲାଗିବ ହେଲା। ଖଟା ଖଟା ଲାଗୁଥିବ, ମିଠା ମିଠା ଲାଗୁଥିବ। ସେଇ ଖଟା ମୁଁ ସେଇ କଥା କହୁଛି। ଖଟା ଖାଇବା ତମକୁ ଭଲ ଲାଗୁଛି ନା ନାଇଁ ପଚାରୁଛି। ନାଇଁ ବେଶୀ ତ ଖଟା ଖାଏନି, କମ କମ ଖଟା ଖାଏ, ଭଲ ଲାଗେ। ମାନେ ଯୋଉଟା ଯୋଉଟା ଖାଉଛି ସେଇଟା ସବୁ। ଆଉ ଯେମିତି କଇଠ ଖାଇছে କଇଠ ସେଟା କେମିତି ଟେଷ୍ଟ ଲାଗିବ, ବଢିଆ ଲାଗେନି। ପଇଡ ଖଟା କେମିତି ଟେଷ୍ଟ ଜାଣିଛ ତ। ତା ସାଙ୍ଗରେ ଟିକେ ବିଟ ଲୁଣ ମସ୍ତ ଲାଗିବ। ମସ୍ତ ଲାଗିବନି। ନିଦ ହେଇଯିବ ମୋ ସହିତ ତମେ କଥା ହେଲେ କି ହେଲା। କାଇଁ କାମ କେତେବେଳେ ଆଉ କରିବ? କାମ ନାହିଁ ଆଜି। କାମ ନାହିଁ, ଏଇ ବସିଛ। ବସିଛି। ମସିନ ବନ୍ଦ ଅଛି। ଆଜି ଡାଲିଙ୍ଗ ବି ମିଳିଯାଇଛନ୍ତି, ମେସିନ ବି ବନ୍ଦ ଅଛି ଆଉ। ଏମିତି ଖାଉଛ ଆଉ। କଇଁଆ ତ ବେଶୀ ଆମ୍ବିଳି ଲାଗିବ। ଏ ଜାଣିଛ ପାଞ୍ଚ ନୁହଁ ଦି ଭଉଣୀ ଗୋଟେ ଦିନ ସାଇକେଲରେ ଯାଉଥିଲୁ, ଆଉ ଟିକେ ମାର୍କେଟ ଯାଉଥିଲୁ ହେଲା। କଣ ଆଣିଲ? ମୁଁ ଯାଇଥିଲ ହେଲା, ମତେ ସେଠୁ ପକେଇ ଦଉଥିଲା। ଦେଖିକି ଗଲା ଅନେଇକି ରଖିଛି, କହିଲା ବଇଲୁ, ମୁଁ କହିଲି ହଁ ବଇଲି, ସେ ଧରିକି ପଳେଇ ଆଇଲାଣି ହେଲା। ମୁଁ କାଲି ମାରି ପକେଇବି, ହେଲେ ପୁରା ହସୁଥାନ୍ତି। ମୁଁ କହିଲି ଚାଲେ ହେଲା ଗୋଟେ କଇଁଆ ଗଛଟା ଅଛି, ସେଇଠୁ ଶାଗଲା ରଖିଦେଇକି ଗଲା କଇଁଆ ଗୋଟେଇ ଗୋଟେଇ ଶିଖିଆ ନାଗିଲା। ମୁଁ କହିଲି ତୁ ଆଇବୁ ନା ମୁଁ ଯିବି ହାରିଆଡେ। ପ୍ରବଳ କଇଁଆ ଖାଉଛି ସିଏ, କଇଁଆ ମାନେ ତା ଜୀବନ। ଏବେଠୁ ଆମ୍ବିଳି ଖାଇଲେ ହବ, ତାର ଖଟା ଖାଇବାର ଟାଇମ ଅଛି ନା ଆଉ। ସେମିତି ବେଶୀ କହୁଛି ଆଉ। କଣ ବେଶୀ କହୁଛ? ପପୁ ପରା କହୁଛି କମେଣ୍ଟରେ। ପପୁ କହୁଛନ୍ତି ତମେ ହେଲେ କହିବ ଆଉ। ତମେ ତାର କେୟାର ନଉନ, କିଏ ତାର କେୟାର ନବ? କିଏ? ତମେ। ମୁଁ ନେବି, ତମେ ନବ। ମୁଁ ଆଉ କାହିଁ ନେବି, ତମେ ତା ଭଉଣୀ। ନା ସେ ମୋ ଭଉଣୀ, ମୁଁ ତା ଦିଦି। ଆଉ ମୁଁ? ତମେ ତା ଜିଜୁ ଆଉ। ତମେ ଅଧିକ କେୟାର ନବ ନା ଆଉ। ମୁଁ ଅଧିକ ନେବି ସତରେ, ମୁଁ ପୁରା ଖାଇଲେ ପୁରା ମୋଟି ହେଇଯାଉଛି। ମୋଟି ହେଇଯାଅ ଭଲ, ଆମର ଆଉ ଗଦି କିଣିବାକୁ ପଡିବନି। ଗଦି ଆଉ କଣ, ଆଉ କାହିଁ ଗଦି କିଣିଆ? ଆଉ କଣ ମୁଁ ଗଦି ନା କଣ? ଆଉ କଣ? ଆଉ କଣ? ସତରେ ମତେ ବସିଲେ ହାଲିଆ ଲାଗୁଛି। ମୁଁ ଏତେ ମୋଟା ହେଇଗଲାଣି, ମୁଁ କିଛି ଭାବି ପାରୁନି। ମାନେ ମୋ ଜଙ୍ଘ ମୋଟା ମୋଟା ହେଇକି ମାନେ ବୁଳିଲା ହେଇଛି। ମୁଁ କହିଲି ଭଗବାନ, ମୁଁ ଏତେ ମୋଟା ହେଇଗଲିଣି, ଆଉ ଖାଇବିନି। ଭଲ, ମୁଁ ଆଉ ଗଦି କିଣିବାକୁ ପଡିବନି। ଆଉ କଣ?
ଜାଣିଛ ମତେ ଯଦି ତମେ ବାହା ହବ ନା କେତେ ବହୁତ ଡିମାଣ୍ଡ ଦେବି ଜାଣିଛ ନା, କେତେ ଦେବେ? ଦେବି ସେଥିରେ ବହୁତ। ଆଉ ତମେ ଗୋଟେ ଆପାଜି ଖୋଜିବ, କାରଣ ମତେ ଗୋଟେ ଆପାଜି ଦରକାର ହେଲା। ଆଉ କହିବ ମତେ ଗୋଟେ ସୁନା ଚେନ୍ ଦରକାର, ମୁଦି ଦରକାର। ସୁନା ଚେନ୍ ତ ଅଲରେଡି ମୋ ପାଖରେ ଅଛି, ମୁଁ କାହିଁ ମାଗିବି? ନାଇଁ ସତରେ ମୁଁ ବହୁତ ଡିମାଣ୍ଡ ନେବି, କାହିଁକି ଦାଦାର ଆଉ ବାପାଙ୍କର ମାମାଙ୍କର ତ କିଛି ସୁନା ଅଛି, ମୁଁ ବି ବହୁତ ସୁନା ନେବି ହେଲା। ନା ମୋର ସୁନା ଚେନ୍ ଦରକାର ନାହିଁ। ଆଉ କଣ ଦରକାର? କି ତମ ଗାଡି ମଧ୍ୟ ମୋର ଦରକାର ନାହିଁ। ଆଉ କଣ ମୋ ଦରକାର? ତମ ମାମା କଣ ଗ୍ରହଣ କରିବେ ମୁଁ ଏମିତି ଖାଲି ଖାଲି ଗଲେ? ଆଉ ଆଉ ମନା କରିଦେବେ ନା ଘରୁ ବାହାର କରିଦେବେ? ବାହାର ତ କରିବେନି। ଆଉ ସେତେବେଳେ ଟିକେ ମନରେ ଦୁଃଖ ନା। କଣ ଦୁଃଖ? କାହିଁକିନା ସମସ୍ତଙ୍କର ବହୁତ ଡିମାଣ୍ଡ ନିକଲା, ମୋ ପୁଅ ଖାଲି ବିନା ଡିମାଣ୍ଡ ରହିଛି। ଅସୁବିଧା କଣ? ଜାଣିଛ ମୋ ମାମାଙ୍କର ହାର ଅଛି, ମଙ୍ଗଳସୂତ୍ର ଅଛି, ମୋ ମାମା ବି ବହୁତ ସୁନା ଅଛି, ମୋ ଅଜା ହାର ଦେଇଥିଲେ। ମୋ ଅଜା ହାର ମୁଁ କୁନି ନାତୁଣୀ ଜାଣିଛ ତ, ମୋ ଅଜା ହାର ମତେ ସବୁବେଳେ ଲୋଭ କରୁଛନ୍ତି। ମୋ ଅଜା ଯଦି ମୋ ଦେହ ରସ ଲାଗିଥିବ ମୋ ଅଜା ପୁରା ଟାବାଲେ ପୋଛି ପକଉଥିବ ମତେ। କାହିଁକିନା ଚାରି ଖୁରା ଟେକିକି ଶୁବି। ନେଖୁରା ପକେଇକି ଶୋଉଛ, ଟେକିକି ଶୋଉନଥ? ମତେ କହୁଛି ତୁ ତ କରୁଛୁ, ତୋତେ ଜ୍ୱର ହେଲେ ଆଉ ବେଶୀ କରୁଛୁ ଆଉ। ତମର ଖୁରା ଟେକିଆ ଟାଇମ ହେଲେ ତମେ ଖୁରା ଟେକିବ, ଏବେ ପକେଇକି ରଖିଦବ। ଚୁପ, ବେଶୀ କଥା କହୁଛ। ଆଉ ଖୁରା ଟେକିଆ କଥା କହୁଛ ଆଉ। କୁହ କହୁନ ତମକୁ କୋଉ ଡ୍ରେସ ପିନ୍ଧିବାକୁ ଭଲ ଲାଗୁଛି? କାହିଁକି କୋଉ ଡ୍ରେସ ଭଲ ଲାଗୁଛି? ଡ୍ରେସ ଲଙ୍ଗ ଡ୍ରେସ ମତେ ବହୁତ ଫେଭରାଇଟ, ଭଲ ଲାଗୁଛି। ଆଉ ସର୍ଟ? ନା କାହିଁ? ସେଇଟା ଭଲ ଲାଗୁନି। କଣ ଗୋଟେ ଅସୁବିଧା ଥିବ ନା? ଦେଖିବ ସେଇଟା ଭଲ ନୁହେଁ। କଣ ଅସୁବିଧା ଟା ଗୋଟେ ଜାଣିବାକୁ ପଡିବ ନା, ସର୍ଟ କାହିଁ ପସନ୍ଦ ନାହିଁ, ଲଙ୍ଗ କାହିଁ ପସନ୍ଦ? ଲଙ୍ଗ ଟା ମାନେ ଯୁଆଡେ ଗଲେ ମାନେ ସେ ମାନେ ପୁରା ଲଙ୍ଗ ମାନେ ପାଦ ପହଞ୍ଚୁଥିବ, ଉଛୁଡୁଥିବ ଚାଲିକି। ମାନେ ତମେ ନାଇଁ ଯୋଉ ଘୁଷୁରୁଥିବ ତମେ କଣ ମ୍ୟୁନିସିପାଲିଟି ବାଲା? କଦଳୀ କଦଳୀ। ଆଉ ଘୁଷୁରିଲା ମାନେ କଣ ଝାଡୁ ମାରି ହେଇକି ପଳେଇବ ତମେ ଯେତିକି ଏରିଆ ଯିବ? ନା ଏତେ କାହିଁକି? ଆଉ ମ୍ୟାଡାମ ଥିବ ନା, ହାଇଟ ଚପଲ ପିନ୍ଧିବନି। ଠିକ ଏତେ ଆଇଡିଆ ମୋର ଥିଲା କି ତମେ ଚପଲ ପିନ୍ଧୁଛ ବୋଲି? ହଁ କୁହ ଆଗକୁ କୁହ। ଦେହ ସିନା ଦୁର୍ବଳ କିନ୍ତୁ ମାଡ ପ୍ରବଳ, ଜାଣିଛ ନା ନାଇଁ? ଆଉ ସତ? ଆଉ ନା ତ। ଥରେ ଟ୍ରାଏ କରିକି ଦେଖ। ମରିଯିବି, ଟ୍ରାଏ କରିପାରିବିନି। କାହିଁ ମରିଯିବ? ନା ବାବା ନା, ଏବେ ଯେମିତି କହୁଥିଲୁ ବେଲାଣ ବାଡି। ନାଇଁ ଆଉ ମାଡ ମାନେ କଣ ମାଡ ତମେ ବୁଝିଲ କାହିଁ କହିଲ? କୋଉ ମାଡ କଥା କହୁଛ, କିଛି ବୁଝିପାରିଲିନି। ଭିତର ମାଡ କଥା। ଚୁପ। ଅଛି ନା ପଳେଇଲାଣି କାହିଁ କହିଲ? କଣ କହିଲ? ତମ ଭଉଣୀ ଅଛି ନା ପଳେଇଲାଣି? ସେ ଘର ଆଡେ ଅଛି। ବୁଝିଲ? ମୁଁ ତ ଆଉ କହୁଛ ମରିଯିବ, ମରିଯିବ କାହିଁ? ମୁଁ ଭାବିଲି ମାରିଦବୁ। ମାରିବି ତମକୁ, ଆଣି ଭଲ ପାଉଛି ମାରିବା ପାଇଁ। କହିଲ ବେଲଣା ବାଡି ପାଟିରେ ମାରିଦେବି। ସେଇଟା ଭୁଲ ଭାଲ ଭାଷା କହିଲେ। ତମ ଆଗରେ ତ କେତେ କଦଳୀ ବାହାରିବନି। କାହିଁକି? ଏବଂ ମତେ ଡର ଲାଗିଲାଣି, ଆଉ କହିବି। କାଇଁ ଡରୁଛ କାହିଁ? ନାଇଁ କିଛି ନାହିଁ। କଣ ଗୋଟେ କାରଣ ଥିବ ନା, ଡରୁଛ କଣ ପାଇଁ? ଡରିବନି? ତମକୁ ଡରିବିନି କାହାକୁ ଡରିବି? ମତେ ଡରିବ? ହୁଁ। ଆଉ ଡରିବ ଯଦି ଏବେ ଧରିନିଅ ତମେ ମତେ ଡରିଲ,
ତମର କଣ ଗୋଟେ ଜିନିଷ ଦରକାର ଅଛି ମତେ କହିବନି ଆମେ ଆଣିବି କେମିତି କହିବୁ କରିଦିଅ କେମିତି କହ ତମେ ତ ଡରୁଥିବ ଆଉ ଡରୁଥିବେ କହିବି ଧୀରେ ଧୀରେ ଟିକେ ଟିକେ କହିବି ଟିକେ ଟିକେ କହିଲେ ମୁଁ ମତେ ଟିକେ ଟିକେ ଆଣିବି ହଁ ହଁ ଆଁ ସବୁବେଳେ କଣ ମାନେ ତମ ପାଖରେ କଣ ସବୁବେଳେ କଣ ଡରିବି ନା କଣ ସେଇ ତ ମୁଁ କହୁଛି ଭୟ ଟା ମନେ ତ ରହିବ ଯେମିତି ହେଲେ କହିବି ଟିକେ ଟିକେ କହିବି କହିଦେବି ତାପରେ ତମେ ଆଣିବନି ଯିବୁ କୁଆଡେ ନ ଆଣିଲେ ନହେଲେ ନାଇଁ ନହେଲେ ନାଇଁ ନହେଲେ ନାଇଁ ତମ ଲିପଷ୍ଟିକ୍ ସରିଯିବ ମତେ କହ ଲିପଷ୍ଟିକ୍ ଗୋଟେ ଆଣିଦବ ହଁ ମୁଁ ଗୋଟେ ଲିପଷ୍ଟିକ୍ ଆଣିଦବ ଆଣିଦବାକୁ ପଡିବ କେମିତି କହ କାଇଁ ଷ୍ଟାଇଲ ଟା କହୁନ ଗୋଟେ ଟ୍ରାଏ ଗୋଟେ ଜାଣିବାକୁ ପଡିବ ନା କେମିତି କହିବ ସେ ଡରୁଥିବ କି ନାଇଁ ନ ଡରୁଥିବ ଗୋଟେ ଜାଣିବାକୁ ପଡିବ ନା ମୁଁ କହିବି ମୋ ପାଇଁ ଏମିତି କାନ୍ଦିକି କହିବ ନାଇଁ ତ କହିବି ମୋ ପାଇଁ ଆଣିଦବ ତମେ କବ ହଁ ଆଣିଦେବି କଣ ଆଣିବି ମୁଁ ତ ଜାଣିନଥିଲି ନା ଏବେ ଯୋଉଟା କହିଲ ସେଇଟା ସେଇଟା କହୁନ ମୁଁ ତମକୁ ପଚାରୁଛି କେମିତି କହିବ ସେଇଟା ତମକୁ ପଚାରୁଛି ପରା କହିବି ସବୁବେଳେ ହଁ କଣ କହୁଛି ସେ କହୁଛି ତୋ ପାଇଁ ଗୋବର ଆଣିଦେବି ହଁ ଗୋବର ଆଣିଦେବି ତମେ ଲଗେଇ ବୁଲିବ ଆଉ କଣ ଏଇ ତୁମ ଶତ୍ରୁ ନୁହଁ ମିତ୍ରୁ ଚାକିରି ଯେମିତି କହୁଛନ୍ତି ତୁ ବି କହୁଛୁ କହୁଛି ତାକେ କହି ଜାଣୁନାହାନ୍ତି ମୁଁ କହିଥିଲି କହିଥା ଗୋବର ଆଣିଦେବି ତମ ଭଉଣୀ ମତେ ଆଉ ଟିକେ ମୁଁ କଣ ଟିକେ ଶିକ୍ଷାର ଅଛି ଆହୁରି ନାଇଁ ବାକି ରହିଗଲା କଣ ବାକି ରହିଗଲା ବେଶୀ କଥା କହୁଛ ଆଉ ତମ ଭଉଣୀ କହିଲା ନା ମୁଁ କହିଲି ତମକୁ ଗୋବର ଆଣିବା କଥା କହି ତ ଦେଲାଣି ଆଉ ଅଛି କି ସତରେ ଲଗେଇଛି କଣ ମିଛଟା ତ ସତରେ କହିଲା ନା ତମେ